आसा परवर्ती खबर को जाजपुर जिला मंगलपुर थाना अंतर्गत ठाकुरपाटणा ग्रामर दिव्यरंजन बेहरा घर बाड़ी में इटा भाटी बाहरी अजणा सापर अंडा यहाक नहीं स्थानीय अंचल चांचल्य खेली जाए अधिक भयभीत हो गाँ लोके स्नेक हेल्पलाइन को जनते जाजपुर स्नेक हेल्पलाइन सदस्य प्रमोद कुमार साहू और चित्तरंजन पंडा घटनास्थल में पहुंची अनेक अंडा को इटा भाटी बाहर करते प्रमोद प्राय 55 गोटे कणा थी परित्यक्त अंडा खोल गणी पारी अनेक पुराणा अंडा खोल भांगी छोट छोट खोलपा हो जाता प्राय 100 बा 150 रु अधिक अंडा थी अनुमान करा लोक मैंने 8 अंडा को फुटे भितर थी भ्रूण गुड़िक मरी जाते आउ मात्र 12 अंडा सुस्थ अवस्था रही माटी तले इटा भितर अधिक अंडा बा परित्यक्त खोल रहिबार मध्य संभावना रही स्नेक हेल्पलाइन सदस्य प्रमोद साहू अंडा खोल गुड़िक अनेक पुराणा और प्राय 2-3 वर्ष रु अधिक समय होइथाइपारे बोली अनुमान करुछन्ते आमर इटा भंगा हो जो 4 लोक कम घर डाकी दिन भंगा होगा साप हजार हजार अंडा भी बाहर साप का दिन दीटा बाहर ही पड़े जो काटी भी छाड़ दे बहुत आज पर्यटन भी अंडा भी बाहर रोचे जेदे पर्यटन भी बाहर करें हेल्पलाइन फोन कलु का फोन करूँ जेदे आज बाहर दृष्टि आम फोन कलु फोन कल आस हेल्पलाइन लोक आस देखुन अंडा बाहर आम से जो पुराणा भाटी इटा काटू तादर अंडा बाहर लगे फुटवा अंडा मान छुआ बाहर जापर से देखू काली आसिक देखू फेर जीवंता अंडा बाहर जीवंता अंडा बाहर संगे संगे साप काती भी बाहर से भयगत हो फोन कर बहुत अंडा बाहर भर देख लु खाली फांका अंडा मानते बाहर साप पर आम किसी कहलुँ का भी किसी कहल आज देख लु पुणी बाहर बाहर साप काती भी बाहर आज भल अंडा भी बाहर जीवंता अंडा से संपर्क में अधिक सूचना आम सहित रही जाजपुर प्रतिनिधि सुजित मल्लिक आम सहित फोनलाइन रही सुजित किसी जना पड़ा पखापाखि केत साप अंडा वर्तमान सुधा उद्धार करा गाँ लोकों प्रतिक्रिया कौन आसुची देखु तपन जो भाव में जाजपुर जिला मंगल थाना अंचल ठाकुरपाटणा गाँव एक अभावन घटना देखा मिली इटा भाटी जो भंगा जाता इटा कढ़ा जाता इटा भाटी से ही समय शताधिक साप अंडा से पड़ी रही देखा मिले और जहाक नहीं कि स्थानीय अंचल चर्चा जोर धरी जो दिव्य रंजन बेहरा जी जहां घर इटा भाटी अंडा गुड़िक उधार होती सांगे सांगे से हेल्पलाइन सदस्य मानक खबर देते स्नेक हेल्पलाइन सदस्य मैंने पहुंचिक से अंडा गुड़ी उधार करते तेज अधिकांश अंडा ता भर मृत अवस्था अच्छी जो प्राय 15 पाखापाखी अंडा जो जो गुड़िक सतेज अच्छी से गुड़िक उधार कर रखा जाए विभिन्न जो प्राणी चिकित्सा जो चिकित्सक अच्छा परामर्श निया घटना नहीं कि स्थानीय अंचल चर्चा जोर धरी एत गुड़े अंडा जमीक इटा भाटी गोटे अंडा भाटी में परिणत हो चर्चा को लेकिन स्थानीय अंचल गोटे आलोड़न सृष्टि अंडा गुड़िक किभली सुरक्षित रखा जो अंडा गुड़िक रखा जा उधार करती भाव में साप गुड़िक जन्म ने से स्थानीय लोक मैंने आपत्ति जनई तेब एत अंडा एक इटा भाटी भितर रहा पखापाखी जो इटा भाटी गुड़िक रही है केते पुराणा किसी ग्रामवासी को प्रतिक्रिया मिली देखु तपन ये अंचल मंगलपुर थाना अंचल जो ठाकुरपाटणा गाँ एगुड़ सबू नदीकूल अंचल गाँ और बैतरणी नदीकूल विभिन्न गाँ रही जोटि इटा भाटी गुड़िक रही से मटी में इटा पड़ा जाए अंचल बहुत दीर्घ दिन धरिकी इटा भाटी गुड़िक पुराणा इटा भाटी गुड़िक रही अनेक इटा भाटी जो जो बेहरा इटा भाटी बहुत पुराणा दिव्यरंजन बेहरा जो पुराणा इटा भाटी इटा खोलिकी व्यवहार पर नौ समय घटना देखा मिली निश्चित भाव में बहुत बहुत धन्यवाद सुजित आप समस्त सूचना कलाहांडी जिला धर्मगढ़ ब्लॉक डुमेरगुड़ा ग्राम से लागी रही पानी जल समस्या समाधान पर तातिले ग्रामवासी पानी समस्या समाधान दाबी धर्मगढ़ उपजिलापा ऑफिस घेराव करते डुमेरगुड़ा ग्रामवासी उपजिलापा निर्देश क्रमे जल जोगाण विभाग सहकारी जंत्री आसी समाधान प्रतिश्रुति देवा परे परिस्थिति शांत पड़ा
ତେବେ ଡୁମେରଗୁଡ଼ା ଗ୍ରାମରେ ଥିବା ନଳକୂପମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଆସୁଥିବାରୁ ଗ୍ରାମବାସୀମାନେ କିଡ୍ନୀ ରୋଗର ସମସ୍ୟା ଭୋଗୁଛନ୍ତି। ଏପରିକି ବିଗତ 7 ବର୍ଷ ମଧ୍ୟରେ 100ରୁ ଅଧିକ ଲୋକ ପ୍ରାଣ ହରାଇସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଆଜିକୁ 3 ବର୍ଷ ତଳେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମରେ 2,47,00,000 ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ସହିତ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ନିକଟସ୍ଥ ତେଲ ନଦୀରୁ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ଯାଏଁ ସେ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ନକଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆମ ଡୁମେରଗୁଡ଼ା ଗାଁରେ 7 ବର୍ଷ ତଳେ ନଳକୂଆଁର ପାଣି ପିଇ କରି ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ କରି 100ରୁ ଉର୍ଦ୍ଧ ଲୋକ ମରିଯାଇଛନ୍ ଆଜି ପର୍ଯ୍ୟନ୍ତ। ତ ସରକାର ଆମେ ସରକାରକେ ଜଣାଲା ପରେ ସରକାର ଆମକେ ଗୋଟେ 2,47,00,000 ଟଙ୍କାର ପ୍ରୋଜେକ୍ଟ ଗୋଟେ ଦେଲେ ପାଣି ପାଇଁ, ତେଲ ନଦୀର ପାଣି ଆମର ଗାଁକେ ଯିବାର ପାଇଁ ଗୋଟେ ପ୍ରୋଜେକ୍ଟ ନିର୍ମାଣ ହେଇଛେ। ସେ ପ୍ରୋଜେକ୍ଟଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗାଁ ଲୋକକେ ଯେନ୍ ରକମରେ ପାଣି ମିଲବାର କଥା ସେ ରକମରେ ପାଣି ନାଇଁ ମିଲବାର। 8 ଦିନେ 10 ଦିନେ ପାଣି ମିଲୁଛେ, ଆଉ ବର୍ତ୍ତମାନ ଆମର ଗାଁର ଲୋକ ବହୁତ ଜଳ କଷ୍ଟରେ ଅଛନ୍। ପଇସା ଦେଇକରି ସବୁ ପାଣି ଲାଗି ପାଣି ଚଲେଇ ବି ଦେଲେ, ଏବେ 4-5 ବର୍ଷ ହେଲା ନା ପାଣି ବି ଟିକେ ଟିକେ ଲାଗୁଥିଲା, ଏବେ ତ ଆଜ୍ଞା 8 ଦିନେ ଦିନେ ଛାଡ଼ି ଦେଉଛନ୍ ଯେ କାର ଘରେ ଗୋଟେ ମାଠିଆ ପୁରୁଛେ ତ କାର ଘରେ ନେଇ ଏନ୍ତା କରି କରି ଯେତେ କରି କହିଲା ବେଳେ ବି ସେ ଯେନ୍ ପେନ୍ ଚଲୁଛେ କାର କଥା ବି ନାଇଁ ଶୁଣବାର। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଆଜି 7 ଗ୍ରାମବାସୀ ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ ଏବଂ 24 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି, ଯଦି ଲୋକ ପାଣି ନ ପିଇବେ ବାଧ୍ୟ ହୋଇକରି ଆଇନକୁ ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ସେଥିପାଇଁ ମାନ୍ୟବର ସବ୍ କଲେକ୍ଟରଙ୍କ ଟିମ୍ ଗଠନ କରିଛନ୍ତି, ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରକୁ ନେଇକରି ସ୍ୱତନ୍ତ୍ର ଭାବରେ ସେମାନେ ଇନକ୍ୱାରି କରି 48 ଘଣ୍ଟାର ଭିତରେ ସେମାନେ ପାଣି ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ପରେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରୁ ଡ୍ରାଇଭର ମହାସଂଘର ନେତା ଏକତ୍ରିତ ହୋଇଥିଲେ। ଏ ବୈଠକରେ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଭୁବନେଶ୍ୱର ଯାଇଥିବା କିଛି ଅବୁଝା ସଦସ୍ୟଙ୍କୁ ବୁଝାସୁଝା କରି ପୁଣି ଜିଲ୍ଲାରେ ଏକତା ବଜାୟ କିଭଳି ରଖାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତା ସହିତ ସରକାରଙ୍କ ସମସ୍ତ ଟ୍ରାଫିକ୍ ନିୟମ ଓ ନିଶାମୁକ୍ତ ଗାଡ଼ି ଚଳାଇବା ଆମର ସରକାର କିଛିଟା ହକ୍ ଶୁଣିଛନ୍ତି ଏବଂ 3 ମାସ ଟାଇମ୍ ନେଇଛନ୍ତି। ଏଇ 3 ମାସ ଭିତରେ ଆମର କେମିତି ଦାବି ପୂରଣ ହେବ ସେଇଥିପାଇଁ କିଛି ଭାଇମାନେ ଆମର ଅବୁଝା ହେଇଯାଇଥିଲେ, ଯାହାକି ଟିକେ ମନରେ ଦୁଃଖ ରହିଯାଇଥିଲା, ସେ ଭାଇମାନଙ୍କୁ ଆଜି ବୁଝିବା ପାଇଁ ଏଇ ବୈଠକ ରହିଛି। ଓଡ଼ିଶା ସରକାର ଆମର ସଂଗଠନକୁ ଦେଖି ଆକୁ ଖଣ୍ଡବିଖଣ୍ଡ କରିବା ପାଇଁ ସେଠି କିଛି ବିଶୃଙ୍ଖଳା କରାଇଥିଲେ ଏବଂ ଯେଉଁ ବିଶୃଙ୍ଖଳାକୁ ନେଇକରି ଆମ ଭାଇମାନଙ୍କ ଭିତରେ କିଛି ମନାନ୍ତର ହେଇନଥିଲା, ସେମିତି ତ ଜଷ୍ଟ ଟିକେ ମତାନ୍ତର ହେଇଯାଇଥିଲା। ସେ ମତାନ୍ତରକୁ ସାମ୍ନା କରିବା ପାଇଁ ଆଜି ଆମ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆମେ ଏଠି ସାମିଲ ହେଇଛୁ। ଆମେ ଯେତିକି ପୂର୍ବରୁ ସକ୍ରିୟ ଥିଲୁ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଯେଉଁମାନେ ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖଣ୍ଡବିଖଣ୍ଡିତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ, ତାଙ୍କମାନଙ୍କର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଭିଜୁଆଲ ବା ଯାହା ବି ତାଙ୍କମାନଙ୍କର ପ୍ରତ୍ୟେକ କଥା ଆମ ପାଖରେ ପହଞ୍ଚିସାରିଲାଣି। ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପୂର୍ବରୁ ଯେମିତି ମହାସିଂହ ଭଳିଆ ଥିଲା, ଆଗକୁ ଆହୁରି ମହାସିଂହ ହେବ। ସରକାର ଆମକୁ 3 ମାସ ସମୟ ଦେଇଛନ୍ତି, ସେ ସମୟକୁ ଆମେ ଅପେକ୍ଷା କରିବୁ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ 32 ଗୋଟି ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା, ସେଥିରୁ ତୁରନ୍ତ ସମାଧାନ ହେଲା 7 ଗୋଟି ଅଭିଯୋଗର। ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ RDS ସମ୍ମିଳନୀ କକ୍ଷରେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମର ସମୁଦ୍ର ମଝିରେ ଫସିଲା ମତ୍ସ୍ୟଜୀବୀ ଡଙ୍ଗା। ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏହି ଡଙ୍ଗାଟି, ଯେଉଁଥିରେ 10ରୁ ଅଧିକ ମତ୍ସ୍ୟଜୀବୀ ରହିଥିବା ସୂଚନା ରହୁଛି। ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ 9 ଘଣ୍ଟା ଧରି ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ମତ୍ସ୍ୟଜୀବୀ, ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି ପ୍ରଶାସନ। ତେବେ ଯାହା ସୂଚନା ରହୁଛି, ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏକ ଡଙ୍ଗା, ଗଞ୍ଜାମର ସମୁଦ୍ର ମଝିରେ ଫସିଛି ମତ୍ସ୍ୟଜୀବୀଙ୍କର ଡଙ୍ଗା। ସୋନପୁର ସମୁଦ୍ର ମଝିରେ ଫସି ରହିଛି ଏହି ଡଙ୍ଗାଟି, ଯେଉଁଥିରେ 10ରୁ ଅଧିକ ମତ୍ସ୍ୟଜୀବୀ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁର କୈଳାସ ବେହେରା। କୈଳାସ, ଯେଉଁ ବୋଟ୍ଟି ରହିଛି ସେ ବୋଟ୍ରେ 10 ଜଣ ମତ୍ସ୍ୟଜୀବୀ ରହିଥିବା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କିଛି ସାହାଯ୍ୟ ପହଞ୍ଚିଲାଣି? ସକାଳ 9 ଘଣ୍ଟା ଠାରୁ ଏଭଳି ଭାବେ ଘଟଣା ଘଟିଛି ଏବଂ ପାଖାପାଖି 10ରୁ ଅଧିକ
ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଫସି ରହିଛନ୍ତି ସମୁଦ୍ରର ମଝିରେ, ଏବଂ ବର୍ତ୍ତମାନ ଯେହେତୁ ସ୍ଥାନୀୟ ବାସିନ୍ଦା ମାନେ ଯେଭଳି ଭାବେ ସୂଚନା ପାଇଲେ ଯେ କିଛି ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଫସି ରହିଛନ୍ତି, ତେବେ ଏହାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ବ୍ଲକ ପ୍ରଶାସନକୁ ଜଣାଇଥିଲେ, ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ସେମାନଙ୍କୁ କିଭଳି ଭାବେ ସମୁଦ୍ର ମଝିରୁ ଉଦ୍ଧାର କରି ବସାଇ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛି। ଗୋଟିଏ ପଟେ ସ୍ଥାନୀୟ ଯୋଉ ବାସିନ୍ଦା ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ସହାୟତା ନିଆଯାଇଛି, ଏବଂ ଅନ୍ୟପଟେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଅଗ୍ନିଶମ ସ୍ଥାନୀୟର ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଏବଂ ଯେହେତୁ ସମୁଦ୍ରର ଯୋଉ ଢେଉ ରହିଛି ସମ୍ପୂର୍ଣ୍ଣ ରୂପେ ଉଚ୍ଚତା ରହିଥିବା ଯୋଗୁଁ ସେମାନେ କୂଳକୁ ଫେରିପାରୁନାହାନ୍ତି। ପାଖାପାଖି ସମୁଦ୍ର କୂଳରୁ 5 କିଲୋମିଟରରୁ ଅଧିକ ଦୂରରେ ସେମାନେ ରହିଛନ୍ତି, ଯାହାଫଳରେ ସମୁଦ୍ର କୂଳରୁ ଆଖିକୁ ଦେଖିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ ହେଇଯାଉଛି। ତଥାପି ମଧ୍ୟ ସେମାନେ କୌଣସି ନା କୌଣସି ପ୍ରକାର ବାତ୍ୟା ଅଶାନି ଗୋଟିଏ ପଟେ ଆସୁଛି, ଏହାର ପ୍ରଭାବରେ ସମୁଦ୍ର ବ୍ୟାପକ ଭାବରେ ଅଶାନ୍ତ ରହିବ, ତେଣୁ ତାକୁ ନଜର ରଖି ତୁରନ୍ତ ମତ୍ସ୍ୟଜୀବୀ ମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହୁଛି। ଦେଖନ୍ତୁ ନିହାତି ଏବେ ଯେହେତୁ ଅଶାନିର ପ୍ରଭାବ ରହିଛି ଏବଂ ଗଞ୍ଜାମ 10 ତାରିଖରୁ ବର୍ଷା ରହିଛି, ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଯେଭଳି ଭାବେ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ରହିଛନ୍ତି ସେମାନଙ୍କୁ କୂଳକୁ ଆସି